आजिकाली देखिबे आमे समस्ते एमती मोबाइल हो कि स्मार्ट टीवी हो किछि ना किछि शो कि सिनेमा देखुजे। हाँ पूरा साधारण कथा ହେଇଗଲାଣି। एते साधारण जे आमे केबे भाबुने एहारा आरंभ केमती हला माने एई पूरा जिंसटा। एकदम आउ ସେଇଠି ହିଁ ଗୋଟେ ବଡ଼ କାହାଣୀ ଅଛି। ଆଜି ଆମେ ସେଇ କାହାଣୀ ଭିତରକୁ ଟିକେ ଯିବା। हाँ ଆମ ପାଖରେ ଯୋଉ ତଥ୍ୟ ଅଛି ସେଇ ଆଧାରରେ ଦେଖିବା ଭାରତରେ ଏ ଓଟିଟି ମାନେ ଓଭର ଦି ଟପ୍ ଏ ପ୍ଲାଟଫର୍ମ ଗୁଡ଼ିକ କେମିତି ଏତେ ବଢ଼ିଲା ଆଉ ଏହାର ପ୍ରଭାବ କ'ଣ ପଡ଼ିଲା। आउ आमे चेष्टा करिबा एई आलोचनारे किपरि एहाकु सरल भाबरे बुझिबा जे एई ओटीटी केवल गोटे टेक्नोलॉजी नुहे एहा केमिति गोटे सांस्कृतिक शक्ति पाल्टी गला भारतरे। ଠିକ୍ କହିଲେ। तेबे चलंतु आरंभ करिबा कोठू केमिति आरंभ हला ई सबु। ଆଚ୍ଛା ଆଗେ ଟିକେ ବୁଝିବା ଦରକାର ଏ ଓଟିଟି ଜିନିଷଟା ପ୍ରକୃତରେ କ'ଣ ଓଭର ଦି ଟପ୍ हाँ ମାନେ ଏମିତି ବୁଝନ୍ତୁ ଏହା ଆମର ପୁରୁଣା ସିଷ୍ଟମ ଯେମିତି କେବଲ ଟିଭି ସ୍ୟାଟେଲାଇଟ୍ ଏମିତିକି ସିନେମା ହଲ୍ ଏସବୁକୁ ବାଇପାସ୍ କରିକି ओहो ସିଧା ଇଣ୍ଟରନେଟ୍ରୁ ଆପଣଙ୍କ ସ୍କ୍ରିନ୍କୁ ଆସୁଛି ସେ ଫିଲ୍ମ ହଉ କି ଶୋ ହଉ। बुझिली माने आमे जो नेटफ्लिक्स अमेजॉन प्राइम वीडियो हॉटस्टार सोनी लिव जी5 ए सबु आपरे देखुछु। ହଁ ଏବେ ଜିଓ ସିନେମା ବି ଅଛି। हाँ जियो सिनेमा फोन रे हो लैपटॉप रे हो टीवी रे हो बिना केबल के सिनेमा टिकट रे सेटा ही ओटीटी। ବିଲକୁଲ ଠିକ୍ ଆଉ ଏ ଆଇଡିଆଟା ତ ଆଗେ ବାହାରେ ଆରମ୍ଭ ହୋଇଥିଲା ଖାସ୍ କରି ନେଟଫ୍ଲିକ୍ସ। हाँ नेटफ्लिक्स ସେମାନେ ତ ଆଗେ ଡିଭିଡି ଭଡ଼ାରେ ଦଉଥିଲେ ତାପରେ 2007 ପାଖାପାଖି ସେମାନେ ଷ୍ଟ୍ରିମିଂ ଆରମ୍ଭ କଲେ। ଆମଜନ ବି ସେମିତି ଆଗରୁ ଅଛି। किंतु ଭାରତରେ ଏଠି କେମିତି ଏତେ ଜଲ୍ଦି ଏମିତି ଲୋକପ୍ରିୟ ହେଇଗଲା। ଦେଖନ୍ତୁ ଭାରତରେ ଏହାର ଏଣ୍ଟ୍ରି ଟିକେ ଧୀରେ ଧୀରେ ହେଲା। ପ୍ରାୟ 2010 ବେଳକୁ ରିଲାଏନ୍ସର ଗୋଟେ ଥିଲା ବିଗ୍ ଫ୍ଲିକ୍ସ। ହଁ ଶୁଣିବା ଭଳି ଲାଗୁଛି। କିନ୍ତୁ ସେତେବେଳେ ଆମର ଇଣ୍ଟରନେଟ୍ ସ୍ପିଡ୍ ଆଉ ଡାଟା ଦାମ ସେଗୁଡ଼ା ବଡ଼ ସମସ୍ୟା ଥିଲା। ହଁ ଠିକ୍ ପ୍ରକୃତ ଟର୍ଣ୍ଣିଂ ପଏଣ୍ଟ ଆସିଲା 2015ରେ। 2015 ହଁ ହଟଷ୍ଟାର ଯୋଟା ଏବେ ଡିଜନି ପ୍ଲସ୍ ହଟଷ୍ଟାର ସେମାନେ ଯେତେବେଳେ ଲାଇଭ୍ କ୍ରିକେଟ ଦେଖେଇଲେ ଆଇପିଏଲ୍। ଏକଦମ ଆଇପିଏଲ୍ ଭାରତରେ କ୍ରିକେଟର କ୍ରେଜ୍ ତ ଜାଣିଛନ୍ତି ଆଉ ତାକୁ ମୋବାଇଲରେ ଲାଇଭ୍ ଦେଖିବା ସେଇଟା ଗୋଟେ ବଡ଼ ଆକର୍ଷଣ ଥିଲା। ବହୁତ ବଡ଼। ତାପରେ ପରେ 2016ରେ ନେଟଫ୍ଲିକ୍ସ ଆଉ ଆମଜନ ପ୍ରାଇମ୍ ଭିଡିଓ ଦିଟା ଯାକ ଅଫିସିଆଲି ଇଣ୍ଡିଆନ ମାର୍କେଟକୁ ଆସିଲେ। ଆଚ୍ଛା ଆଉ ତାପରେ ତ ଲାଇନ୍ ଲାଗିଗଲା। ଆମ ଦେଶୀ ପ୍ଲାଟଫର୍ମ ବି ଆସିଲେ ଏଏଲଟି ବାଲାଜୀ ଭୁଟ୍ ଜି5 ସୋନି ଲିଭ୍ ବହୁତ ଗୁଡ଼ିଏ। କିନ୍ତୁ ଗୋଟିଏ ଜିନିଷ ଗୋଟିଏ ଘଟଣା ସବୁ କିଛିକୁ ପୁରା ବଦଳେଇ ଦେଲା। ମୁଁ ଜାଣିଛି ଆପଣ କୋଉ କଥା କହୁଛନ୍ତି 2016 ରିଲାଏନ୍ସ ଜିଓ। ହଁ ଜିଓର ଆସିବାଟା ଭାରତରେ ମାନେ ଗୋଟେ ଡାଟା କ୍ରାନ୍ତି ଆଣିଦେଲା। ସତରେ ହଠାତ୍ ଡାଟା ଏତେ ଶସ୍ତା ଆଉ ଏତେ ସହଜରେ ମିଳିଲା ଯେ ଯୋଉ ଲୋକ ଆଗରୁ ଡାଟା ପାଇଁ ଦିଥର ଭାବୁଥିଲେ ସେମାନେ ବି ଭିଡିଓ ଦେଖିବା ଆରମ୍ଭ କରିଦେଲେ ବିନା ଚିନ୍ତାରେ। ହଁ ଲକ୍ଷ ଲକ୍ଷ ନୂଆ ଲୋକ ଇଣ୍ଟରନେଟ୍ ବ୍ୟବହାର କଲେ ଖାସ୍ କରି ମୋବାଇଲରେ। ଆଉ ଏଇଟା ହିଁ ଥିଲା ଓଟିଟି ପାଇଁ ସେଇ କ'ଣ କହନ୍ତି ରକେଟ୍ ଫ୍ୟୁଏଲ୍। ବାଃ ଭଲ ଶବ୍ଦଟେ ବାଛିଲେ। ଆମ ପାଖରେ ଯୋଉ ଡାଟା ଅଛି ସେଥିରୁ ଜଣାପଡ଼ୁଛି ଜିଓ ପରେ କେମିତି ମୋବାଇଲ ଡାଟା ବ୍ୟବହାର ଆକାଶ ଛୁଆଁ ହେଇଗଲା ଆଉ ସେଇଟା ସିଧା ଓଟିଟିକୁ ସାହାଯ୍ୟ କଲା। ବାସ୍ତବରେ ସେଇଟା ହିଁ ବଡ଼ କାରଣ। କିନ୍ତୁ କେବଳ ଶସ୍ତା ଡାଟା ତ ନୁହେଁ ନିଶ୍ଚୟ। ଆଉ କ'ଣ ସବୁ କାରଣ ଥିଲା ଯେ ଓଟିଟି ଏତେ ଚାଲିଲା ଭାରତରେ। ନା ନା ଆହୁରି ବହୁତ କାରଣ ଅଛି ସବୁ ମିଶିକି କାମ କଲା। ଦେଖନ୍ତୁ ପ୍ରଥମ କଥା ହେଲା ସୁବିଧା କନଭିନିଏନ୍ସ। ହଁ ସେଇଟା ତ ଅଛି। ଯେତେବେଳେ ଚାହିଁବେ ଯୋଉଠି ଚାହିଁବେ ଦେଖିପାରିବେ ରାତି ଅଧରେ ହଉ କି ସକାଳେ ବସ୍ରେ ଯାଉଛନ୍ତି କି ଘରେ ବସିଛନ୍ତି ଟିଭି ପରେ ନୁହେଁ ଯେ 8ଟା ବାଜିଲେ ହିଁ ସିରିଏଲ୍ ଆସିବ। ଠିକ୍ ଆଉ ଖାସ୍ କରି ମୋବାଇଲରେ ଦେଖି ହେଉଛି। ଆମ ଦେଶ ତ ପୁରା ମୋବାଇଲ ଫର୍ଷ୍ଟ। ଏକଦମ ଦ୍ୱିତୀୟ କାରଣ ହେଲା ଖର୍ଚ୍ଚ। ଓହୋ ହଁ ପଇସା କଥା। ଗୋଟେ ପରିବାର ଯଦି ସିନେମା ହଲ୍ ଯିବେ ଗୋଟେ ଫିଲ୍ମ ଦେଖିବାକୁ ଯେତିକି ଖର୍ଚ୍ଚ ହବ ସେତିକିରେ ବୋଧେ ବର୍ଷକ ପାଇଁ କୋଉ ଓଟିଟି ପ୍ଲାଟଫର୍ମର ସବସ୍କ୍ରିପସନ୍ ଆସିଯିବ। ହଁ ପାଖାପାଖି। ଆଉ ତା ଛଡ଼ା ଆମ ଲୋକମାନେ ପାସୱାର୍ଡ ବି ସେୟାର କରନ୍ତି। ହଁ ହଁ ସେଇଟା ତ ଅଲଗା କଥା ତେଣୁ ଆହୁରି ଶସ୍ତା। ଏହା ଏକ ବାସ୍ତବତା। ତୃତୀୟ କାରଣ ଆଉ ଏଇଟା ବୋଧେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେଇଟା ହେଲା କଣ୍ଟେଣ୍ଟ ବିଷୟବସ୍ତୁ ଖାସ୍ କରି ଆଞ୍ଚଳିକ ଭାଷାରେ। ହଁ ଏଇଟା ବହୁତ ବଡ଼ ପଏଣ୍ଟ। ଆଗରୁ ତ ହିନ୍ଦୀ ସିନେମା ମାନେ ବଲିଉଡର ଦବଦବା ଥିଲା। ପୁରାପୁରି ଟିଭି ହଉ କି ସିନେମା ଅନ୍ୟ ଭାଷାରେ ଫିଲ୍ମ ବାହାରକୁ ଆସୁନଥିଲା ସେତେ ଓଟିଟି ଏ ବାଧାଟାକୁ ଭାଙ୍ଗିଦେଲା। ଏକଦମ ଆମେ ଦେଖୁଛେ ଆଜିକାଲି କେମିତି ତାମିଲ ତେଲୁଗୁ ମଲୟାଲମ କନ୍ନଡ଼ ଏମିତିକି ବଙ୍ଗଳା ମରାଠୀ ଫିଲ୍ମ ୱେବ୍ ସିରିଜ୍ ସବୁ ସାରା ଦେଶରେ ଲୋକ ଦେଖୁଛନ୍ତି। ହଁ
ଖାଲି ଡବିଂ କି ସବଟାଇଟଲ ଯୋଗୁଁ ନୁହେଁ, ଲୋକେ ଭଲ କାହାଣୀ ପାଇଁ ଭାଷାକୁ ବି ଗୁରୁତ୍ୱ ଦେଉନାହାନ୍ତି। ସତ କଥା। ଭାବନ୍ତୁ କାନ୍ତାରା କଥା କିମ୍ବା ଜୟ ଭୀମ, ଦ ଗ୍ରେଟ୍ ଇଣ୍ଡିଆନ୍ କିଚେନ୍, ଏମିତି କେତେ ଫିଲ୍ମ ଓଟିଟି ନଥିଲେ ଏତେ ଚର୍ଚ୍ଚା ହେଇଥାନ୍ତା କି? ବୋଧହୁଏ ନାହିଁ। ଏଇଟା ଆଞ୍ଚଳିକ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ସେଠିକାର କଳାକାରଙ୍କ ପାଇଁ ବହୁତ ବଡ଼ ସୁଯୋଗ ଆଣିଲା। ଠିକ୍। ଆଉ ଏଟା ଦର୍ଶକଙ୍କ ପସନ୍ଦକୁ ବି ବଦଳାଇ ଦେଲା। ଲୋକେ ଅଲଗା ଅଲଗା କାହାଣୀ ଦେଖିବାକୁ ପାଇଲେ। ଚତୁର୍ଥ କାରଣ ହେଲା କଣ୍ଟେଣ୍ଟରେ ସ୍ୱାଧୀନତା, ଫ୍ରିଡମ୍ ଅଫ୍ କଣ୍ଟେଣ୍ଟ। ମାନେ ସେନ୍ସରସିପ୍ କଥା କହୁଛନ୍ତି? ହଁ, ଆରମ୍ଭ ବେଳକୁ ଓଟିଟି ପାଇଁ ଟିଭି କି ସିନେମା ଭଳିଆ କଡ଼ା ସେନ୍ସର ନିୟମ ନଥିଲା। ଆଚ୍ଛା। ତ ନିର୍ମାତାମାନେ ଟିକେ ସାହସ କଲେ। ଅଲଗା ଧରଣର କାହାଣୀ, ବାସ୍ତବ କାହାଣୀ, ଏକ୍ସପେରିମେଣ୍ଟାଲ ଜିନିଷ କରିବାକୁ ଚେଷ୍ଟା କଲେ। ଯେମିତି ଆପଣ ସେକ୍ରେଟ୍ ଗେମ୍ସ କି ମିର୍ଜାପୁର କଥା ଭାବନ୍ତୁ, ସେଗୁଡ଼ା ଆସିଲା ପରେ ତ ହଁ, ପୁରା ସିନ୍ ବଦଳିଗଲା। ସେଥିରେ ଯୋଉ ଭାଷା, ଯୋଉ ଦୃଶ୍ୟ, ଯୋଉ କାହାଣୀ, ସେଗୁଡ଼ା ଟିଭିରେ ତ କେବେ ସମ୍ଭବ ନଥିଲା। ଆଉ ଏଇଟା ଖାସ୍ କରି ୟଙ୍ଗ ଜେନେରେସନକୁ ବହୁତ ପସନ୍ଦ ଆସିଲା। ଏକଦମ। ଆଉ ମଜା କଥା ହେଲା, ଏଇ ନୂଆ ଧରଣର କଣ୍ଟେଣ୍ଟ ଲୋକଙ୍କର ଆଶାକୁ ବି ବଦଳେଇ ଦେଲା। ସେମାନେ ଆଉ ସେଇ ପୁରୁଣା ଢାଞ୍ଚାର ଜିନିଷ ଦେଖିବାକୁ ବୋଧେ କମ୍ ଚାହିଁଲେ। ଠିକ୍ କଥା। ପଞ୍ଚମ କାରଣ, ଯୋଉଟାକୁ ଆମେ ଆଦୌ ଭୁଲି ପାରିବାନି, 2020ର କୋଭିଡ ମହାମାରୀ। ଓହୋ, ହଁ, ସେ ଲକଡାଉନ ସମୟ, ସିନେମା ହଲ୍ ସବୁ ବନ୍ଦ, ସମସ୍ତେ ଘରେ। ଆଉ କରିବେ କ'ଣ? ମନୋରଞ୍ଜନ ପାଇଁ ଗୋଟେ ହିଁ ବାଟ ଥିଲା, ମୁଖ୍ୟତଃ ଓଟିଟି। ହଁ, ସେତେବେଳେ ତ ଓଟିଟି ହିଁ ସାହା ଭରସା। ସେତେବେଳେ ଓଟିଟି ଗୋଟେ ଅପସନରୁ ବାଧ୍ୟତାମୂଳକ ଆବଶ୍ୟକତା ପାଲଟିଗଲା। ଆପଣ ଦେଖିବେ କେତେ ବଡ଼ ବଡ଼ ଫିଲ୍ମ। ହଁ, ମନେ ଅଛି, ଗୁଲାବୋ ସୀତାବୋ। ହଁ, ଅମିତାଭ ବଚ୍ଚନ ଆଉ ଆୟୁଷ୍ମାନ ଖୁରାନାଙ୍କର। ଆଉ ତାମିଲରେ ସୂରିୟାଙ୍କ ସୁରାରାୟ ପୋଟ୍ରୁ। ଏସବୁ ସିଧା ଓଟିଟିରେ ରିଲିଜ୍ ହେବା। ଥିଏଟରରେ ଆସିଲାନି? ନା, ଏଇଟା ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କଲା। ଆଉ ଲୋକମାନେ ବି ଓଟିଟିକୁ ଆହୁରି ବେଶୀ ଆପଣାଇ ନେଲେ। ବହୁତ ନୂଆ ସବସ୍କ୍ରାଇବର୍ସ ସେଇ ସମୟରେ ଆସିଲେ। ଏହା ସହିତ ଆଉ ଗୋଟେ କଥା, କ୍ରୀଡ଼ା, ସ୍ପୋର୍ଟସ୍ ଷ୍ଟ୍ରିମିଂ। ହଟଷ୍ଟାରର ଆଇପିଏଲ୍ କଥା ତ ଆମେ କହିଲେ। ହଁ, ସେଟା ବହୁତ ବଡ଼ ଫ୍ୟାକ୍ଟର। କେବଳ କ୍ରିକେଟ ପାଇଁ କେତେ ଲୋକ ଓଟିଟିକୁ ଆସିଲେ, କେବଲ ଛାଡ଼ିଦେଲେ। ବିଲକୁଲ। ଆଉ ଗୋଟେ ଶେଷ କାରଣ ହେଲା ଦୁନିଆ ସାରାର କଣ୍ଟେଣ୍ଟ ମିଳିବା, ଗ୍ଲୋବାଲ କଣ୍ଟେଣ୍ଟ। ଓହୋ, ହଁ, ଆମେ ଖାଲି ଭାରତୀୟ କି ହଲିଉଡ୍ ନୁହେଁ। ଏବେ ତ କୋରିଆନ ଡ୍ରାମା, ଡ୍ରାମାର କେତେ ଚାହିଦା। ହଁ ପରା, ତା ଛଡ଼ା ତୁର୍କୀ ସିରିଜ୍, ସ୍ପାନିଶ ଫିଲ୍ମ, ଜାପାନୀ ଆନିମେ ସବୁ ମିଳୁଛେ। ଏକଦମ। ଏଇଟା ବି ଲୋକଙ୍କ ପସନ୍ଦ ବଦଳେଇଛି, ନୂଆ ନୂଆ ଟ୍ରେଣ୍ଡ ଆଣିଛି। ତେବେ ମୋଟାମୋଟି ଦେଖିଲେ ବହୁତ ଗୁଡ଼ିଏ କାରଣ ଏକାଠି ହେଲା, ଶସ୍ତା ଡାଟା, ସୁବିଧା, କମ୍ ଖର୍ଚ୍ଚ, ଭଲ ଆଉ ଅଲଗା ଅଲଗା କଣ୍ଟେଣ୍ଟ, ଆଞ୍ଚଳିକ କଣ୍ଟେଣ୍ଟ, କ୍ରିଏଟିଭ୍ ଫ୍ରିଡମ୍, ତାପରେ କୋଭିଡ୍, କ୍ରୀଡ଼ା ଆଉ ବାହାର ଦୁନିଆର କଣ୍ଟେଣ୍ଟ। ବାଃ। ହଁ, ଏ ସବୁ ମିଶିକି ହିଁ ଭାରତରେ ଓଟିଟିରେ ଏଇ ଯୋଉ ବିସ୍ଫୋରଣ ହେଲା, ସେଇଟା ସମ୍ଭବ କରେଲା। କିନ୍ତୁ ଏହାର ପ୍ରଭାବ, ଏହାର ଇମ୍ପ୍ୟାକ୍ଟ କେତେ ଗଭୀର? ଖାଲି ଆମେ କ'ଣ ଦେଖୁଛୁ ସେଟା ବଦଳିଛି, ନା ଆହୁରି କିଛି ବଡ଼ ପରିବର୍ତ୍ତନ ଆସିଛି? ନା ନା, ପ୍ରଭାବ ବହୁତ ବ୍ୟାପକ, ବହୁତ ଅଲଗା ଅଲଗା କ୍ଷେତ୍ରରେ ପଡ଼ିଛି। ପ୍ରଥମେ ତ ସିଧା ସିନେମା ଇଣ୍ଡଷ୍ଟ୍ରି ଉପରେ। ହଁ, ସେଇଟା ତ ଦେଖାଯାଉଛି। ମଲ୍ଟିପ୍ଲେକ୍ସ ବିଜନେସକୁ ଟକ୍କର ମିଳୁଛି। ନିଶ୍ଚୟ। ଏବେ ଫିଲ୍ମର ପୁରା ବିଜନେସ୍ ମଡେଲ ହିଁ ବଦଳିଗଲାଣି। ପ୍ରଡ୍ୟୁସରମାନେ ଫିଲ୍ମ ବନେଇଲା ବେଳକୁ ହିଁ ଭାବୁଛନ୍ତି ଥିଏଟରରେ କେମେ ଆସିବ, ଆଉ ତାପରେ କୋଉ ଓଟିଟି ପ୍ଲାଟଫର୍ମକୁ ଯିବ, କେତେ ଟଙ୍କାରେ ଯିବ। ହଁ, ଆଉ କିଛି ଫିଲ୍ମ ତ ଏବେ ଡାଇରେକ୍ଟ ଓଟିଟି ପାଇଁ ହିଁ ତିଆରି ହେଉଛି। ସିଆ ଥିଏଟରକୁ ଆସୁନି। ଆଉ ନିଯୁକ୍ତି, ଏମ୍ପ୍ଲୟମେଣ୍ଟ କଥା କ'ଣ? ଆପଣ କହୁଥିଲେ ଆଞ୍ଚଳିକ କଳାକାରଙ୍କୁ ସୁଯୋଗ ମିଳୁଛି। ହଁ, ଏଇଟା ଗୋଟେ ବହୁତ ଭଲ ଦିଗ। ପୂର୍ବରୁ କେମିତି ଥିଲା, ଆକ୍ଟିଂ କରିବ କି ଫିଲ୍ମ ବନେଇବ, ତେବେ ମୁମ୍ବାଇ ଯାଉ, ନହେଲେ ଚେନ୍ନାଇ, ହାଇଦ୍ରାବାଦ। ହଁ, ସେଇ ବଡ଼ ସହରକୁ ଯିବାକୁ ପଡ଼ୁଥିଲା। କିନ୍ତୁ ଏବେ ଓଟିଟି ଯୋଗୁଁ ଦେଶର କୋଣ ଅନୁକୋଣରୁ ଅଭିନେତା, ଲେଖକ, ଡିରେକ୍ଟର, ମ୍ୟୁଜିକ୍ ଡିରେକ୍ଟର, ଟେକ୍ନିସିଆନ୍ ସମସ୍ତଙ୍କୁ ସୁଯୋଗ ମିଳୁଛି। ବଢ଼ିଆ କଥା। କେତେ ନୂଆ ଚେହେରା, ନୂଆ କାହାଣୀ ଆମେ ଦେଖିବାକୁ ପାଉଛେ। ଏହା ଗୋଟେ ପ୍ରକାରର ଟ୍ୟାଲେଣ୍ଟର ଡେମୋକ୍ରାଟାଇଜେସନ୍ କରିଛି, ସମସ୍ତଙ୍କ ପାଇଁ ବାଟ ଖୋଲିଛି। ଏଟା ବାସ୍ତବରେ ବହୁତ ଭଲ ଖବର। ଆଉ ସାମାଜିକ ସ୍ତରରେ କିଛି କଲଚରାଲ ଚେଞ୍ଜ ଦେଖାଯାଉଛି କି? ହଁ, ସେଇଟା ବି ଅଛି। ଟିକେ ସୂକ୍ଷ୍ମ, କିନ୍ତୁ ଅଛି। ଦେଖନ୍ତୁ, କେତେ ନୂଆ ଶବ୍ଦ ଆଉ ଅଭ୍ୟାସ ଆମ ଜୀବନରେ ପଶିଗଲାଣି। ଯେମିତି? ଯେମିତି ବିଞ୍ଜ ୱାଚିଂ, ଗୋଟେ ପରେ ଗୋଟେ ଏପିସୋଡ୍ ଦେଖି ପୁରା ସିରିଜ୍ ଖତମ। ହଁ, ହଁ, ସେଇଟା ତ ସମସ୍ତେ କରୁଛନ୍ତି। ସ୍ପଏଲର ଆଲର୍ଟ, କିଛି କହିବା ଆଗରୁ ସତର୍କ କରିବା ଯେ କାହାଣୀ ଖୋଲିଦେବିନି ତ। ହଁ। ଆଉ ସୋଶାଲ ମିଡିଆରେ ମିମ୍ସ, କୋଉ ୱେବ୍ ସିରିଜର ଡାଇଲଗ କି ସିନ୍କୁ ନେଇ କେତେ ମିମ୍ସ ବୁଲୁଛି। ଏକଦମ। ଏସବୁ ଆମ କଥାବାର୍ତ୍ତା, ଆମ ହସମଜା, ଆମ ସୋସିଆଲ ଇଣ୍ଟରାକ୍ସନକୁ ବି ପ୍ରଭାବିତ କରୁଛି, ଯଦି ଟିକେ ବଡ଼ ଆଖିରେ ଦେଖିବା।
ଏହା ଖାଲି ମନୋରଞ୍ଜନ ନୁହେଁ, ଆମେ କେମିତି ସମୟ କାଟୁଛେ, କ'ଣ କଥା ହେଉଛେ, ଏମିତିକି ଆମ ଭାଷାକୁ ବି ବଦଳଉଛି। ବାପ୍ରେ, ଏତେ ପ୍ରଭାବ! ଆଉ ଚତୁର୍ଥ କଥା ତ ଟେକ୍ନୋଲୋଜି ଆଉ ଟେଲିକମ୍। ଜିଓ ଯୋଗୁଁ ଓଟିଟି ବଢ଼ିଲା ଆପଣ କହିଲେ, କିନ୍ତୁ ଓଟିଟି ପାଇଁ ବି ତ ଡାଟା ବ୍ୟବହାର ଆହୁରି ବଢ଼ିଲା। ହଁ, ଏକଦମ। ଏଇଟା ଗୋଟେ ଚକ୍ର ପରି, ଗୋଟେ ଆରଟାକୁ ବଢ଼ଉଛି। ଭାରତ ଆଜି ଦୁନିଆରେ ସବୁଠୁ ବେଶି ମୋବାଇଲ ଡାଟା ବ୍ୟବହାର କରୁଥିବା ଦେଶମାନଙ୍କ ଭିତରେ ଗୋଟେ। ଆଚ୍ଛା। ଏଇଟା ତ ଟେଲିକମ୍ କମ୍ପାନୀ, ଇଣ୍ଟରନେଟ୍ କମ୍ପାନୀ, ମୋବାଇଲ ଫୋନ୍ କମ୍ପାନୀ ସମସ୍ତଙ୍କ ପାଇଁ ଭଲ। ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ବିକାଶ ପାଇଁ ବି ଏହା ଏକ ପ୍ରକାର ଚାପ ସୃଷ୍ଟି କରୁଛି। ବୁଝିଲି। କିନ୍ତୁ ଏସବୁ ତ ଭଲ ଦିଗ ଗଲା। କିଛି ଚ୍ୟାଲେଞ୍ଜେସ୍ ବା କିଛି ବିବାଦ ସେମିତି କିଛି ନାହିଁ? ନିଶ୍ଚୟ ଅଛି। ସେଇଟା ହେଲା ପଞ୍ଚମ ପ୍ରଭାବ, ସାମାଜିକ ଆଲୋଚନା ଆଉ ବିତର୍କ। ହଁ, ସେନ୍ସରଶିପ୍ କଥା ଯୋଉ କହୁଥିଲେ। ହଁ, ଓଟିଟିରେ ଯୋଉ କଣ୍ଟେଣ୍ଟ ଆସୁଛି, ସେଥିରେ ହିଂସା, ଯୌନ ଦୃଶ୍ୟ, କିଛି ଧାର୍ମିକ ବା ରାଜନୈତିକ କଥା, ଏସବୁକୁ ନେଇ ବହୁତ ଥର ବିବାଦ ହେଇଛି। ହଁ, ଶୁଣିବାକୁ ମିଳେ। ଆଉ ଏଇଟା ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରେଇଛି, କେତେ ସ୍ୱାଧୀନତା ଦିଆଯିବା କଥା, କିଛି ନିୟନ୍ତ୍ରଣ ରହିବା ଦରକାର କି ନାହିଁ? ଯଦି ହଁ, ତାହେଲେ କେତେ? ସେ ଲକ୍ଷ୍ମଣ ରେଖାଟା କୋଉଠି ଟଣାଯିବ? ଏଇଟା ବହୁତ ଜଟିଳ ପ୍ରଶ୍ନ। ଏକଦମ। ଏହା ଉପରେ ଅଲଗା ଅଲଗା ମତ। ଆମ ସୂତ୍ରରେ ଜଣାପଡ଼ିଛି, ସରକାର, ଏମିତିକି କୋର୍ଟ କଚେରୀ ବି ଏ ବିଷୟରେ ଚିନ୍ତା କରୁଛନ୍ତି, କିଛି ନିୟମ କାନୁନ ବନେଇବାକୁ ଚେଷ୍ଟା କରୁଛନ୍ତି। ବୁଝିଲି। ତାହେଲେ ଯଦି ଆମେ ପୁରା ଆଲୋଚନାଟାକୁ ଦେଖିବା, ଭାରତରେ ଓଟିଟିର ଏ ଯୋଉ ଯାତ୍ରା, ଏହା ଖାଲି ଅନଲାଇନରେ ସିନେମା ଦେଖିବା ନୁହେଁ ଆଦୌ। ଜମା ନୁହେଁ। ଏଇଟା ଗୋଟେ ବହୁତ ବଡ଼ ସାମାଜିକ, ସାଂସ୍କୃତିକ ଆଉ ବ୍ୟବସାୟିକ ପରିବର୍ତ୍ତନ। ଏହା ଆମ ପାରମ୍ପରିକ ମିଡିଆର ମାନେ ଟିଭି, ସିନେମାର ଏକଚାଟିଆ ଦବଦବାକୁ କମ୍ କରିଛି। ହଁ। ମନୋରଞ୍ଜନକୁ ସମସ୍ତଙ୍କ ପାଖରେ ପହଞ୍ଚାଇଛି, ଶସ୍ତା କରିଛି। ଆଉ ସବୁଠୁ ବଡ଼ କଥା, ଆଞ୍ଚଳିକ କାହାଣୀ, ଆଞ୍ଚଳିକ ଭାଷାକୁ ଗୋଟେ ବଡ଼ ମଞ୍ଚ ଦେଇଛି, ଯାହା ଆଗରୁ ନଥିଲା। ଠିକ୍। ଏହା ଟେକ୍ନୋଲୋଜି ବ୍ୟବହାର ବଢ଼େଇଛି, ହଜାର ହଜାର ନୂଆ ଚାକିରି ସୃଷ୍ଟି କରିଛି। ଆଉ ଆଜି କୋଟି କୋଟି ଭାରତୀୟଙ୍କ ପାଇଁ ମନୋରଞ୍ଜନ କହିଲେ ପ୍ରଥମେ ଓଟିଟି କଥା ହିଁ ମନକୁ ଆସୁଛି। ବାସ୍ତବରେ ଏହା ଏକ ଗଭୀର ବିଶ୍ଳେଷଣ ଥିଲା। କେମିତି ଟେକ୍ନୋଲୋଜି, ମାର୍କେଟ, ସମାଜ ଆଉ କଣ୍ଟେଣ୍ଟ ସବୁ ମିଶିକି ଏତେ ବଡ଼ ପରିବର୍ତ୍ତନ ଆଣିଲେ। ଆଉ ଏ ପରିବର୍ତ୍ତନ ଏବେ ବି ଚାଲିଛି, ଏଟା ସରିନି। ଓଟିଟି ଇଣ୍ଡଷ୍ଟ୍ରି ଏବେ ବି ବଢ଼ୁଛି, ନୂଆ ନୂଆ ପ୍ଲାଟଫର୍ମ ଆସୁଛି, କଣ୍ଟେଣ୍ଟର ରୂପ ବଦଳୁଛି, ଦର୍ଶକଙ୍କ ଚାହିଦା ବି ବଦଳୁଛି। ତେବେ ଆଜି ଆମେ ଏହି ଆଲୋଚନାରେ ବୁଝିଲେ ଭାରତରେ ଓଟିଟିର ପୂରା କାହାଣୀ। କେମିତି ଆରମ୍ଭ ହେଲା, କାହିଁକି ଏତେ ବଢ଼ିଲା, ଆଉ ଏହାର ପ୍ରଭାବ କ'ଣ ସବୁ ପଡ଼ିଲା। ଶସ୍ତା ଡାଟାରୁ ଆରମ୍ଭ କରି ଆଞ୍ଚଳିକ କାହାଣୀର ପୁନର୍ଜନ୍ମ ପର୍ଯ୍ୟନ୍ତ ବହୁତ କିଛି ଅଛି ଏଥିରେ। ହଁ, ଆଉ ଏ ଯାତ୍ରା ଆମକୁ ଦେଖଉଛି କିପରି ଗୋଟେ ଶିଳ୍ପ ବଦଳିପାରେ ଆଉ ସମାଜର ଅନ୍ୟ ଦିଗକୁ ବି ପ୍ରଭାବିତ କରିପାରେ। ତେବେ ଶେଷରେ ଗୋଟେ କଥା ଭାବିବା ପାଇଁ ରହିଲା, ଆମ ଶ୍ରୋତାମାନେ ବି ଭାବିପାରିବେ, ଯେଉଁ ସ୍ପିଡ୍ରେ ଓଟିଟି ଆସିଲା ଆଉ ଏତେ କିଛି ବଦଳେଇ ଦେଲା ଭାରତୀୟ ମନୋରଞ୍ଜନ ଓ ସଂସ୍କୃତିରେ, ତାକୁ ଦେଖିଲେ ଆମେ କ'ଣ ଭାବିପାରିବା ଯେ ଏହାର ପରବର୍ତ୍ତୀ ପର୍ଯ୍ୟାୟ କ'ଣ ହେଇପାରେ, ନେକ୍ସଟ କ'ଣ? ଏଇ ଯୋଉ କ୍ରିଏଟିଭ ଫ୍ରିଡମ୍ କଥା କହୁଥିଲେ, ଆଉ ଅନ୍ୟପଟେ ନିୟନ୍ତ୍ରଣର ଆବଶ୍ୟକତା, ଏ ଦିଟା ଭିତରେ ବାଲାନ୍ସ କେମିତି ରହିବ? ହଁ, ଏଇଟା ଗୁରୁତ୍ୱପୂର୍ଣ୍ଣ। ଭବିଷ୍ୟତରେ ଆମେ ଯୋଉ ମନୋରଞ୍ଜନ ପାଇବୁ, ତାର ଚେହେରା କେମିତି ହେଇଥିବ? ଏଇଟା ଗୋଟେ ବଡ଼ ପ୍ରଶ୍ନ ନିଶ୍ଚୟ।